ଗୋଟେ ବହୁତ ବଢିଆ ଜିନିଷଟେ ଯେହେତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏଇଟା ପ୍ରଥମ ଥର ପାଇଁ କରାଯାଇଛି। ଆଉ ଆମେ ଯୋଉ ମେଥଡରେ କରିଥିଲୁ ସେଟା ହଉଛି ଡିଟେଲ ସର୍ଭେ ମେଥଡ। ଆଉ ସେଇ ମେଥଡରେ ଅନ୍ୟ କୌଣସି ଜାଗାରେ ହେଇନାହିଁ କେବେ ଆଗରୁ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ, ଯେହେତୁ ପ୍ରଥମ ଥର ପାଇଁ ଆମେ କରିବାକୁ ଯାଉଥିଲୁ, ବହୁତ ବଡ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆମର ସମସ୍ତ କର୍ମଚାରୀ ମାନେ ଯୋଉମାନେ ନିୟୋଜିତ ହେଇଥିଲେ, ଆମର ସାନିଟାରୀ ଇନ୍ସପେକ୍ଟର ହୁଅନ୍ତୁ, ୱାର୍ଡ ଅଫିସର ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ, କିମ୍ବା ଆମର କମ୍ୟୁନିଟି ଅର୍ଗାନାଇଜର ହୁଅନ୍ତୁ, ୱାର୍ଡ ଅଫିସର, ଆଉ ଆମର ଏସଏମଟିଏ ଡିଓ ମାନେ ଯୋଉମାନେ ନିୟୋଜିତ ହେଇଥିଲେ ଆମର ଗଣନାର ପ୍ରକ୍ରିୟାରେ, ସେମାନେ ବହୁତ ଭଲ ଭାବରେ ତାଙ୍କର ଏଇ ଗଣନାଟିକି କରିଛନ୍ତି। ଏବଂ ଯେମିତି ତାଙ୍କୁ କୁହାଯାଇଥିଲା ଦୁଇଟି ପର୍ଯ୍ୟାୟରେ ସେମାନେ ଗଣନା କାର୍ଯ୍ୟ କରିବେ, ଆଉ ସେମାନେ ବହୁତ ନିଷ୍ଠାପର ଭାବରେ ସେମାନେ ଗଣନା କାର୍ଯ୍ୟ କରିଛନ୍ତି। ଏବଂ ଆଜି ଆମକୁ ଏଇ ସଫଳତାର ମାନେ ଶୀର୍ଷରେ ସେମାନେ ପହଞ୍ଚେଇଥିବାରୁ ସେମାନଙ୍କୁ ମଧ୍ୟ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଆକ୍ଚୁଆଲି ଦେଖନ୍ତୁ, କୁକୁର ମାନଙ୍କର ଆମର ଯୋଉ ବୁଲା କୁକୁର ମାନେ ରହିଛନ୍ତି, ସେମାନେ ହଉଛନ୍ତି ଟେରିଟୋରିଆଲ ଆକ୍ଟିଭିଟି ସେମାନଙ୍କର ଥାଏ। ସେମାନେ ତାଙ୍କର ବାସସ୍ଥାନ ନିଜେ ନିର୍ଦ୍ଧାରଣ କରିଥାନ୍ତି ଏବଂ ସେଇ ବାସସ୍ଥାନ ଭିତରେ ସେମାନେ ଆର୍ଲି ମର୍ଣ୍ଣିଂ ରୁ ସେ ତାଙ୍କର ସେଇ ଏରିଆ ଭିତରେ ଥାନ୍ତି। ଏବଂ ସେଇଟା ଆମ ପାଇଁ ଗୋଟେ ବହୁତ ବଡ ମାନେ ସୁଯୋଗ ଥିଲା। ଆମେ ସେଥିପାଇଁ ଭୋର 5ଟାରୁ 7ଟା ପର୍ଯ୍ୟନ୍ତ 2 ଘଣ୍ଟା କାଉଣ୍ଟିଂ କରିଥିଲୁ। ସେଇ ସମୟ ଭିତରେ ସେମାନେ ଗୋଟିଏ ତାଙ୍କର ହାବିଟାଟ ଭିତରେ ରେଷ୍ଟ ନଉଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ହ୍ୟୁମାନ ଆକ୍ଟିଭିଟି ଏବଂ ଭେହିକୁଲାର ଆକ୍ଟିଭିଟି ଆରମ୍ଭ ହେଇଗଲେ ସେମାନେ ଇତସ୍ତତ ହେଇଯାନ୍ତି। ଯେହେତୁ ସେମାନେ ବାଇ ନେଚର ଦେ ଆର୍ ସ୍କାଭେଞ୍ଜର୍ସ, ସେମାନେ ଇଆଡେ ସିଆଡେ ଯାଇକି ଖାଦ୍ୟ ଅନ୍ୱେଷଣରେ ଯାଇ ପଳେଇ ଯାଆନ୍ତି। ତେଣୁକରି ସକାଳ 5ଟାରୁ 7ଟା ଯୋଉ 2 ଘଣ୍ଟା ଆମେ ନିର୍ଦ୍ଧାରଣ କରିଥିଲୁ, ସେଇ 2 ଘଣ୍ଟା ଭିତରେ ସେମାନେ ତାଙ୍କର ହାବିଟାଟ ଭିତରେ ରହିଥିବା ଯୋଗୁଁ ଆମକୁ ବହୁତ ସେଟା ସହାୟକ ହେଇଥିଲା ଏବଂ ଆମେ ସଠିକ ଗଣନା ମଧ୍ୟ କରିପାରିଲୁ। ଦେଖନ୍ତୁ, କମେଇ ହବ ଯୋଉ ପ୍ରଶ୍ନଟା ଆପଣ ପଚାରିଲେ, ଏଇଟା ଗୋଟେ ମାନେ କ୍ରିଟିକାଲ କ୍ୱେଶ୍ଚିନ୍। କମେଇ ହବନି, ଆମେ ତାଙ୍କର ଯୋଉ ପପୁଲେସନର ଷ୍ଟାବିଲିଟି ଆମେ ଆଣିପାରେ। ଯେହେତୁ କୁକୁର ମାନେ ହଉଛନ୍ତି ସିଜନାଲି ପଲିଷ୍ଟ୍ରସ୍, ସେମାନେ ବର୍ଷକୁ 2 ଥର ଛୁଆ ଜନ୍ମ କରିଥାନ୍ତି। ଆଉ ସେମାନେ ମଧ୍ୟ ମଲ୍ଟିପାରସ୍ ଆନିମଲ, ସେମାନେ ବହୁତ ଗୁଡାଏ ଛୁଆ ଜନ୍ମ କରିଥାନ୍ତି। ସେଥିପାଇଁ ତାଙ୍କର ସଂଖ୍ୟାଟା ବହୁତ ମାନେ ଅତି ଜୋରରେ ସେମାନଙ୍କର ସଂଖ୍ୟାଟା ବଢି ଯାଇଥାଏ। କିନ୍ତୁ ଆମେ ଯେ ବନ୍ଧ୍ୟାକରଣ କରିଦେବା ଫଳରେ ସେମାନଙ୍କର ଯୋଉ ସଂଖ୍ୟାଟାରେ ଗୋଟେ ସ୍ଥିରତା ଆସିପାରିବ, ସେଇଟା ହଉଛି ଆମର ମୁଖ୍ୟ ଲକ୍ଷ୍ୟ ଥିଲା। ଯେ ବନ୍ଧ୍ୟାକରଣ ଆମେ କରିଦେଲେ ସେମାନେ ଯେହେତୁ ଆଉ ଥରେ ଛୁଆ ଜନ୍ମ କରି ନ ପାରିବେ ଏବଂ ତାଙ୍କର ପପୁଲେସନରେ ଗୋଟେ କଣ୍ଟ୍ରୋଲ ଆସିବ। ଏବଂ ଏଇଟା ମଧ୍ୟ ଆପଣ ମାନେ ଜାଣି ରଖନ୍ତୁ, ଆମେ ସେମାନଙ୍କର ସମ୍ପୂର୍ଣ୍ଣ 100% ପପୁଲେସନକୁ କେବେ ଆମେ ବନ୍ଧ୍ୟାକରଣ କରିବା ନାହିଁ। କାରଣ ବନ୍ଧ୍ୟାକରଣ ଯଦି ଆମେ 100% କରିଦେବା, ତାହେଲେ ତାଙ୍କର ଗୋଟେ ଦିନ ଆସିବ ବଂଶ ନିପାତ ହେଇଯିବ। ତେଣୁକରି ସେମାନଙ୍କର 70% ପପୁଲେସନକୁ ଆମେ ଆପ୍ରୋଚ କରିବା, ବନ୍ଧ୍ୟାକରଣ କରିବା, ଯାହା ଫଳରେ ଆଉ ଯୋଉ 30% ରହିଲେ ଏପଟରେ କିଛି ଡେଥ୍ ହଉଥିବ, ସେପଟରେ କିଛି ବାର୍ଥ ହଉଥିବ, ସୋ ଦ୍ୟାଟ ତାଙ୍କର ପପୁଲେସନଟା ବାଲାନ୍ସ ହେଇକି ରହିବ।